आज्ञा कहतु कौन खाइबे रख आज्ञा कौन मटन मिल देवी नहीं नहीं साधा मिल खाली आने सादा मिले कौन देवी पनीर ना छतु किसी नहीं खाली गोटे साधा मिल गोटे आने हौ सत कथा आजिकालिया बड़ बड़िया लोक मैंने कौन तेल मसला खाऊछंती जेते पैसा हबो सेते बादिया को तमे जगिब ए बाबू ए डेंगू आज्ञा कहतु झोल टिके आनु मटन झोल झोल हाँ झोल आपण सादा खाइबे कहले मु फल मागुची मैं झोल मागुचे सादा रे मटन झोल हौ भात टिके आनु डाली टिके आनु भजा टिके आनु टका टिके आनु जा ए बाबू सुन सुन डेंगू सुन सुन कौन है ଆଉ ଟିକେ ମଟନ ଝୋଳ ଟିକେ ଆଣିବୁ ଆଉ ଟିକେ ଟୁଙ୍ଗୁରି ଝୋଳ ଆଣିବୁ ଯା ହଉ ଦଶ ନେଇଛୁ ଝୋଳ ଦବୁ ଆଉ ଯିବୁ କୁଆଡେ ତୁ ଝୋଳ ତ ଖାଇବ ମାଂସ କାଇଁ ଖାଇବନି ଯେ ଏ ଡେଙ୍ଗୁ ଶୁଣ ଶୁଣ ଆଉ ଟିକେ ଭାତ ଆଣିବୁ ଡାଳି ଆଣିବୁ କଲରା ପିସ୍ ଆଣିବୁ ଆଳୁ ଗୋଟା ଟିକେ ଆଣିବୁ ଯା ଏ ବାବୁ ଡେଙ୍ଗୁ ଡେଙ୍ଗୁ ଶୁଣ ଶୁଣ ଚିକେନ ଝୋଳ ଟିକେ ଆଣିବୁ ଯା ଏ ବାବୁ ଏ ଡେଙ୍ଗୁ ଡେଙ୍ଗୁ ଶୁଣ ଶୁଣ कौन है ଚୁଙ୍ଗୁରିଟା ବଢିଆ ହେଇଥିଲା ଆଉ ଟିକେ ଯା ଝୋଳ ଟିକେ ନେଇକି ଝୋଳ ଫୋଳ କିଛି ନାହିଁ ମ ଆଉ କଙ୍କଡା ଅଛି हाँ अच्छी कंकड़ा प्लेट टा 250 टका କଙ୍କଡା ଅଛି ମାନେ ଝୋଳ ଟିକେ ଥବ ଆଉ ଯା କଙ୍କଡା ଝୋଳ ଟିକେ ନେଇ ଆସିବୁ ଆରେ ଯା ଅନଉଛୁ କଣ ଆଣୁଛି ନିଆ ଝୋଳ ଫୋଳ ଆଉ କିଛି ନାହିଁ ଆଉ ତୋତେ ଝୋଳ କିଏ ମାଗୁଛି ଆଉ ଭାତ ଟିକେ ଆଣିବୁ ଡାଲି ଟିକେ ଆଣିବୁ ଭଜା ଟିକେ ଆଣିବୁ ଟକା ଟିକେ ଆଣିବୁ ଯା ନିଅ ହାଣ୍ଡି ଦେଖି ସବୁ ଥୋଇଥିଲି ଏବେ ଗିଳ ଆଉ କିଛି ଦେଇ ହବନି ଆରେ ତୋତେ ମାଗୁଛି କିଏ କେତେ ଟଙ୍କା ବାଲା ବିଲ୍ ଟା ଆଣେ ନିଅ 880 ଟଙ୍କା 880 ଆରେ ସାଧା ମିଲି 880 ତମେ ଭାବୁଛ କଣ ମୋ ଗାଁରୁ ହେଇଛି ନାଇଁ ନାଇଁ ତମେ ଗାଁରୁ ଆସିନ କିନ୍ତୁ ତମେ ଯୋଉ ବାଗ କଲଣି ମତେ ଲାଗୁଛି ମୁଁ ହୋଟେଲ ଭାଙ୍ଗିକି ଗାଁକୁ ଯିବି ଦେଖନ୍ତୁ ଆପଣଙ୍କ ଭଳିଆ ଛୋଟ ଲୋକ ମୁଁ କୋଉଠି ଦେଖିନି ଝୋଳଟା ତ ମାଗିକି ଖାଇଲି ଆଉ କଣଟା ଖାଇଲି କି ଝୋଳର ଏମିତି କଣଟା ଅଛି କି ଝୋଳରେ କଣ ଅଛି ହୟ ଅଦା କିଲୋ ଆସି ପହଞ୍ଚିଲାଣି 250 ରସୁଣ 170 ଜିରା ଧନିଆ କଥା ନ କହିବା ଭଲ ଆଉ ତେଲ ଟିଣ ଦେଖିଲେ ଭୟ ଲାଗୁଛି ପିଆଜ କାଟିବି କଣ ଆଉ ପିଆଜ ଦେଖିଲେ କାନ୍ଦ ଲାଗୁଛି ଆରେ ତୁ କେମିତି ଝୋଳରେ ଦେଇଦେଲୁ କେମିତି ଦେଇଦେଲୁ ଦେଇଦେଲୁ କଣ ଆଇଲା ବେଳକୁ ତା ପକେଟରେ 10 ଟଙ୍କା ଗେଞ୍ଜିଛି ଆଉ ମନକୁ ଦେଇଦେଲା ଏଇ ଟିପ୍ସ ତ ହୋଟେଲ ମାଲିକକୁ ମାଇଲା ଆଉ କଣ ତୋର 10 ଟଙ୍କା ଚକରେ ଏପଟେ ମୋର 100 ଟଙ୍କାର ମସଲା ଗଲାଣି ଆଚ୍ଛା ଭଦ୍ର ଲୋକ ସିଏ ଆରେ ଯିଏ ଖାଇସାରିବ ସର୍ଭିସ ଭଲ ଲାଗିଲେ ସେ ପଇସା ଦବ ଯୋଉ ଶହେଟି ଆଗୁଆ ଟିପ୍ସ ଦବ ଜାଣିବୁ ସେ ଡ୍ୟାନ୍ସ ଟି ମାରିବ ହୟ ତମେ ଚରିଲା ଭଳିଆ ଚରିଛ ଆଉ ବାଟି କାଇଁ ଥୋଇଲୁ କାଇଁ କୁଣ୍ଡ ଥୋଇଦେଲୁନି ସେ ମୁହଁ ପୁରେଇ ଖାଇଥାନ୍ତେ ଆମକୁ କଣ ଶସ୍ତା ଲୋକ ଭାବୁଛ ଆଉ ଭାବିବୁ କଣ ଆମ ଜାଣିଛୁ ଇଏ ସିଏ ସିନା ନୂଆ ସହରକୁ ଆଇଛୁ ବୋଲି ଏଇ କଳା ଚଷମା ଦେଖି ତମକୁ ସମ୍ମାନ ଦବ ଆମ ଚଷମା ଦେଖିକି କହିଦେବୁ ଏଇଟା କୋଣାର୍କ ଟେମ୍ପୁଲ ଆଗରେ ହଳକୁ 100 ଟଙ୍କା କଥା କଣ କହୁଛ କି ଚୁପ୍ ଖାଇଛ ଚୁପିକି ପଇସା ଦେଇକିଛ ଜାଣିଲା କେମିତି ଚଷମା 100 ଟଙ୍କା ବୋଲି କୋଉଠି ଲେଖା ହେଇଛି ନା କଣ ଦେ ଛାଡ଼